ଶୋଇଦେବ। ଖାଲି ମୁହଁ ଦେଖାଯାଉନି। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଯମୁନା। ମୋର ଏବେ 7 ମାସ ଚାଲିଛି। ମୁଁ ଭୁବନେଶ୍ୱରରେ ରହୁଛି। ତ ସକାଳୁ ସକାଳୁ ଉଠିକି ଏବେ ବସିଥିଲି, କାହିଁକି ରାତିରେ ଶୋଇବାଟା ଏତେ କଷ୍ଟ ହେଇଯାଉଛି, ଏତେ ମାନେ ଦେହ ହାତ ପେନ୍ ହେଉଛି, ପେଟ ପେନ୍ ହେଉଛି, ଏତେ କଷ୍ଟ ହେଉଛି ଶୋଇବା ପାଇଁ। ଲେଫ୍ଟ ସାଇଡ଼୍ ଶୋଇ ହେଉଛି ନା ରାଇଟ୍ ସାଇଡ଼୍ ଶୋଇ ହେଉଛି ନା ଉପର ପଟେ ଶୋଇ ହେଉଛି। ରାତି ସାରା ନିଦ ନହେଲାରୁ ସକାଳୁ ପୁରା ଉଠିବାଟା ପୁରା ମୁସ୍କିଲ। ତ କଷ୍ଟ ମଷ୍ଟେ ଉଠିକି ଯେତିକି ଯାହା ଅଛି କାମ ସବୁ କରିବାର ଅଛି ଆଜି। ତ ଦେଖନ୍ତୁ, ଏଇଠି ଆମ ବେଡ଼୍ ଉପରେ ପାଣି ପଡ଼ୁଛି। ଛାତରୁ ପାଣି ଝରିକି ଏମିତି ଟପ୍ ଟପ୍ ହେଇକି ପଡ଼ୁଛି। ଯେହେତୁ ଏବେ ସକାଳୁ ସକାଳୁ ଜୋର ବର୍ଷା ହେଲା, ତ ସେଇଥିପାଇଁ ପାଣି ପଡ଼ୁଛି। ଯଦି ଏମିତି ରାତିରେ ବର୍ଷା ହେଇଥାନ୍ତା, ତ କେହି ବି ଶୋଇପାରିନଥାନ୍ତା। ସକାଳୁ ସକାଳୁ ପୁରା ଏତେ ଜୋର ବର୍ଷା। ତ ଏବେ ଟିକେ କମିଯାଇଛି, ନହେଲେ ସକାଳୁ ପ୍ରବଳ ବର୍ଷା, ତ ପ୍ରବଳ ବର୍ଷା ହେଉଥିଲା। ତ ମୁଁ ଏବେ ବ୍ରସ୍ କରିକି ଏବେ ଭୁସି ପାଣି ପିଇବାକୁ ଆସିଛି। ତ ଭୁସି ପାଣି ସବୁଦିନ ପିଇ ପିଇକି ପୁରା ବିରକ୍ତି ଲାଗିଲାଣି ମୋତେ। ଆଉ ତାହା ରହିଲା ଡ୍ରାଇ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ବି ଖାଇ ଖାଇକି ପୁରା ବିଜାର ଲାଗିଲାଣି। A few moments later. ତ ଏବେ ଆମର ଆସିଛି ସବୁ ଚକୋଲେଟ୍। ଚକୋଲେଟ୍ କାହିଁକି ଏତେ ସାରା ଆଣିଛି? ତ ଯେତେବେଳେ ବେବି ମୁଭମେଣ୍ଟ ହେଉନାହିଁ, ତ ସେତେବେଳେ ଚକୋଲେଟ୍ ଖାଇବି, କାହିଁକିନା ଆମ ଡକ୍ଟରକୁ ଦେଖେଇଥିଲି ଥରେ, ବେବି ମୁଭମେଣ୍ଟ କମିଯାଇଥିଲା। ତ ଡକ୍ଟରକୁ ଦେଖେଇଲା ପରେ ସେ କହିଲେ, ଯେତେବେଳେ ଜଣା ନ ପଡ଼ିବ, ସେତେବେଳେ ତୁମେ ମିଠା କି ଖଟା ଖାଇବ। ଯେହେତୁ ଖଟା ଜିନିଷ କ'ଣ ଖାଇବ, ସେଥିପାଇଁ ଚକୋଲେଟ୍ ଏତେ ଘିନି ଆସିଛି। ତ ଯେତେବେଳେ ବି ଫିଲ୍ ହେବନି କି କ'ଣ, ସେତେବେଳେ ମୁଁ ଚକୋଲେଟ୍ ଖାଇବି। ସେଥିପାଇଁ ଏତେ ସାରା ଚକୋଲେଟ୍ ଘରକୁ ଆସିଛି। ଲଣ୍ଡନ ଡେରି ଆଉ ଆମର କଫି ଚକୋଲେଟ୍ ଆଉ ପଲ୍ସ ଚକୋଲେଟ୍। ପଲ୍ସରଟା ଲିଚି ଫ୍ଲେଭରଟା ଅଛି। ତ ଏମିତି ସବୁ ଭରି ଦେଇଛି ଗୋଟେ ଡବାରେ, ପୁରା ଡବେ ହେଇଯାଇଛି। ତ ସକାଳର ଜଳଖିଆ ପାଇଁ ପୁରୀ ଏଠି ବନାଉଛି। ତ ପୁରୀ ବନେଇ ସାରିଲା ପରେ ତରକାରୀ କରିବି। ଆଳୁ ଯେହେତୁ ସିଝେଇ ଦେଇଛି, ଖାଲି ପୁରୀ ସରିଲା ପରେ ତରକାରୀ ବନେଇବା, ତାପରେ ଜଳଖିଆ କରିବା। ତ ଏଇଠି କ'ଣ ହେଉଛି ନା, ଯାହା ଖାଇବାକୁ ଇଚ୍ଛା ତ ନିଜେ ବନେଇକି ଖା। ଏଠି କେହି ସାହାଯ୍ୟ କରିବାକୁ କେହି ନାହାନ୍ତି। ମାନେ ସାହାଯ୍ୟ ମାନେ ମୋ ହଜବେଣ୍ଡ ତ ଅଛନ୍ତି କରିବା ପାଇଁ, ତଥାପି ନିଜେ କରିବାକୁ ପଡ଼ୁଛି ସବୁକିଛି। A few moments later. ତ ଆମ ଘରେ ଆଜି ବିରିୟାନୀ ହେଉଛି, ତ ଚିକେନ୍ ବିରିୟାନୀ। ଯେହେତୁ ମୁଁ ବିରିୟାନୀ ଚାଉଳ ଆଣିଥିଲି, ଭାବିଲି ଆଜି ବିରିୟାନୀ ବନେଇବା। ତ ଯେହେତୁ ଘରେ ବନେଇକି ଖାଇଲେ ଟିକେ ଟେଷ୍ଟ ଅଲଗା ଲାଗେ, ତ ଟେଷ୍ଟ ନିହାତି ବହୁତ ବଢ଼ିଆ ହେଇଛି ଆଜି। ତ ପୁରା ଦମଦାର କହିବାକୁ ଗଲେ ବିରିୟାନୀ, ମାନେ ଘରେ ତିଆରି କରିଛୁ ବୋଲି ଜଣା ହିଁ ପଡ଼ୁନି। ତା ସାଙ୍ଗରେ ଏଠି ରାଇତା, ରାଇତା ବି ହେଇଯାଇଛି। 3 hours later. ତ ଏବେ ଆମେ ଆସିଛୁ ପାର୍କ। ତ ଇଭିନିଂ ଟାଇମ୍ରେ ଭାବିଲୁ ଘରେ କାହିଁକି ବସିବୁ, ତ ପାର୍କ ଆସିଛୁ। ପୁଅ ଏଇଠି ଆମର ଖେଳୁଛି, ତ ମୁଁ ବି ଟିକେ ଚାଲିବି। ଯେହେତୁ ଘରେ ବସିଲେ ଏତେ ଭଲ ଲାଗୁନି, ତ ସେଥିପାଇଁ ଭାବିଲି ପାର୍କ ଟିକେ ଆସିବା। ମୋର ଚାଲିବା ବି ହେବ, ଜିତ୍ର ଖେଳିବା ବି ହେଇଯିବ। ତ ସନ୍ଧ୍ୟାବେଳେ ଇଚ୍ଛା ହେଲା ପିଜ୍ଜା ଖାଇବା ପାଇଁ, ତ ଡମିନୋଜରେ ପିଜ୍ଜା ଦୁଇଟା ଅର୍ଡ଼ର କରିଦେଇଥିଲୁ। ତ ପିଜ୍ଜା ବି ଆସିଯାଇଛି। ତ ଆସିଗଲା ପରେ ଯେହେତୁ ଜିତ୍ ବହୁତ ପସନ୍ଦ ପିଜ୍ଜା, ତ ସିଏ ଆଗେ ଖାଉଛି। ତ ସିଏ ତାର ତାର ରିଆକ୍ସନ୍ ତାର କେମିତି ଦେଖନ୍ତୁ। ତ ତାପରେ ମୁଁ ବି ଖାଇଲି ପିଜ୍ଜା। ଯେହେତୁ ପିଜ୍ଜା ଖାଇବାଟା ଏତେ ଭଲ ନୁହେଁ, ତଥାପି ମୁଁ ଖାଇଦେଉଛି। ଯେହେତୁ ଦେଖିଲେ ଗୋଟେ ଜିନିଷ ଖାଇବାକୁ ବହୁତ ଇଚ୍ଛା ହୁଏ, ତ ପିଜ୍ଜା ଖାଇଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।